ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ରାଜକିଶୋର। ମୁଁ ଏଇ ଭିଡ଼ିଓ କେବଳ ଗୋଟିଏ ଉଦ୍ଦେଶ୍ୟରେ ବନାଉଛି, କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ଆମ ରାଜ୍ୟରୁ ବହୁତ ଲୋକ ବାହାରେ ଯାଇ ଲେବର ହିସାବରେ କାମ କରନ୍ତି, କିଏ ସୂତା କଳରେ କାମ କରନ୍ତି। ପ୍ରାୟ ଆମ ରାଜ୍ୟର ଅନେକ ଲୋକ ବାହାରେ କାମ କରନ୍ତି। ସେମାନେ କ'ଣ କ'ଣ ଫେସିଲିଟି ପାଉଛନ୍ତି, କ'ଣ କ'ଣ ଫେସିଲିଟି ପାଇବା ଦରକାର, ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି ବନାଉଛି। କାରଣ ମୁଁ ଲେବର କମ୍ପ୍ଲାଏନ୍ସ ଉପରେ 4 ବର୍ଷ ଧରି କାମ କରୁଛି। ତ ଆଜି ମୁଁ ଭାବିଲି ଏଇ ଭିଡ଼ିଓଟି ବନେଇବି ଓ ସେମାନଙ୍କୁ କିଛି ଜଣେଇବି। ଆମ ଗାଁରୁ ବି ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ କ'ଣ ଫେସିଲିଟି ପାଉଛନ୍ତି, କ'ଣ କ'ଣ ଫେସିଲିଟି ପାଇବା ଦରକାର, ସେମାନେ ବି ଜାଣି ରଖିବା ଉଚିତ। ଦେଖନ୍ତୁ, ଆପଣମାନେ ବହୁତ କନଷ୍ଟ୍ରକ୍ସନ୍ ୱାର୍କରେ କାମ କରୁଛନ୍ତି। କେରଳ, ତାମିଲନାଡ଼ୁ, ଚେନ୍ନାଇ, ମୁମ୍ବାଇ, ହାଇଦ୍ରାବାଦରେ କାମ କରୁଛନ୍ତି। କ'ଣ କ'ଣ ଆପଣଙ୍କୁ ଫେସିଲିଟି ମିଳୁଛି ଆପଣ ଜାଣିଛନ୍ତି। ଆଉ କ'ଣ ମିଳିବା ଦରକାର, ତାହା ବି ଜାଣି ରଖନ୍ତୁ। ଯେଉଁମାନେ ସୁରତରେ କାମ କରୁଛନ୍ତି, ସେମାନଙ୍କୁ କ'ଣ ଫେସିଲିଟି ମିଳୁଛି, ଆଉ କ'ଣ ଫେସିଲିଟି ମିଳିବା ଦରକାର, ସେମାନେ ଜାଣି ରଖନ୍ତୁ। ପ୍ରାୟତଃ ବହୁତ ସାରା କମ୍ପାନୀରେ ଆପଣମାନେ କାମ କରୁଛନ୍ତି, ସେଠି ପି ଏଫ୍ ମିଳୁନି ଆପଣଙ୍କୁ, ESIC ମିଳୁନି, ଇନ୍ସୁରାନ୍ସ ମିଳୁନି, ତ ବହୁତ କିଛି ମିଳୁନି। ସେ ବିଷୟରେ ମୁଁ ଭିଡ଼ିଓଟି ବନାଉଛି। ପି ଏଫ୍ କମ୍ପ୍ଲାଏନ୍ସ, ଆମର ଲେବର ଲ ହିସାବରେ, ଲେବର ଲ ହିସାବରେ ଆପଣଙ୍କୁ କ'ଣ କ'ଣ ମିଳିବା ଦରକାର। ଗୋଟିଏ କମ୍ପାନୀରେ ଆପଣ କନଷ୍ଟ୍ରକ୍ସନ୍ ଫିଲ୍ଡରେ କାମ କରନ୍ତୁ କିମ୍ବା କୌଣସି ଅର୍ଗାନାଇଜେସନରେ କାମ କରନ୍ତୁ, ସେଠି ଆପଣଙ୍କୁ କ'ଣ କ'ଣ ଫେସିଲିଟି ମିଳିବା ଦରକାର, ତାହା ହିଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି ଆପଣମାନଙ୍କୁ। ଜାଣି ରଖନ୍ତୁ। ପ୍ରଥମେ ଆମେ ଜାଣିବା ମିନିମମ୍ ୱେଜେସ୍। ଆମକୁ ସେ କମ୍ପାନୀରେ କେତେ ଟଙ୍କା ମିଳୁଛି, ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜେସ୍ କେତେ ରଖିଛି, ସେଇ ହିସାବରେ ଆମକୁ ମିଳୁଛି କି ନାହିଁ, ଏହା ପ୍ରଥମେ ଆମେ ଜାଣି ରଖିବା ଉଚିତ। ସେକେଣ୍ଡରେ ଆସିଗଲା Payment of Wages Act. Payment of Wages Act, Payment of Wages ଆକ୍ଟରେ ଆପଣଙ୍କୁ କେଉଁ ସମୟରେ ଆପଣଙ୍କୁ ପେମେଣ୍ଟ ମିଳିବା ଦରକାର, କେଉଁ ଡେଟ୍ ଭିତରେ ଆପଣଙ୍କୁ ପେମେଣ୍ଟ ମିଳିବା ଦରକାର, ବ୍ୟାଙ୍କ ପେମେଣ୍ଟ ମିଳିବା ଦରକାର କି କ୍ୟାସ୍ ମିଳିବା ଦରକାର, ଏଇ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟରେ ଲେଖାଯାଇଛି। ଏହା ଗଭର୍ଣ୍ଣମେଣ୍ଟ ବନେଇଛି ଲେବର ଲ। ତ ଏଇ ହିସାବରେ ଆମେ ଜାଣି ରଖିବା ଉଚିତ ଆମକୁ କ'ଣ କ'ଣ ଫେସିଲିଟି ମିଳିବା ଦରକାର। ଯେକୌଣସି ପ୍ଲେସ୍ରେ ଆପଣ କାମ କରନ୍ତୁ, ଏସବୁ ମିଳିବା ଦ୍ୱାରା ଆପଣ ବହୁତ ଉପକୃତ ହୋଇପାରିବେ। ତାପରେ ଆସିଗଲା BOCW, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କରେ କାମ କରୁଛନ୍ତି, building and other construction work। ଏଥିରେ ଆମକୁ ବହୁତ ଫେସିଲିଟି ମିଳିଥାଏ, ଯେପରିକି ଆପଣଙ୍କୁ ଗିଫ୍ଟ ଦେଇଥାଏ। କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ ଗିଫ୍ଟ ମିଳିଥାଏ। କୌଣସି ଜାଗାରେ କାମ କରୁଛନ୍ତି, ପିପିଇ କିଟ୍ ଆପଣଙ୍କ ପାଇଁ, tiffin box, torch, helmet, safety jacket, safety shoe ସବୁକିଛି ମିଳିଥାଏ। ତାପରେ ଆସିବା ଆମେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ବହୁତ ସାରା ୱାର୍କମ୍ୟାନ୍ ଜାଣିଛନ୍ତି, ଯେଉଁମାନେ ବାହାରକୁ ଯାଇଛନ୍ତି, କାମ କରିଛନ୍ତି, ପି ଏଫ୍ କଟିଥାଏ और ବହୁତ ବହୁତ ଜାଗାରେ ପି ଏଫ୍ ବି କଟିନଥାଏ। ମୁଁ ସୁରତ ଯାଇଛି ବୁଲିବା ପାଇଁ, ସେଠି ପଚାରିଛି, ତ ସେଠି କୌଣସି ୱାର୍କମ୍ୟାନ୍ର ପି ଏଫ୍ ନଥାଏ। ପି ଏଫ୍ କଟିବା ଦ୍ୱାରା ଆମେ ବହୁତ ଲାଭବାନ, ତ ଆମକୁ ଫ୍ୟୁଚରରେ କାମରେ ଆସିଥାଏ। ତ ପି ଏଫ୍ ଆମ ପାଇଁ ଗୋଟେ ମାଇଲ ସ୍ତମ୍ଭ ହେଇଥାଏ। ପି ଏଫ୍ ଆପଣଙ୍କୁ ଆପଣଙ୍କର ପେନସନ୍ ମିଳିଥାଏ 58 ଇୟର୍ସ ପରେ। ପି ଏଫ୍ରେ ଜମା ହୋଇଥିବା ରାଶି ଆପଣ ଏକା ସାଙ୍ଗରେ ୱିଡ୍ର କରିପାରିବେ। ଆପଣଙ୍କୁ ଇଣ୍ଟରେଷ୍ଟ ବି ଦେଇଥାଏ ପି ଏଫ୍। ଇନ୍ସୁରାନ୍ସ ଥାଏ ପିଏଫ୍ରେ। ଆପଣଙ୍କୁ ବହୁତ ପ୍ରକାର ଫେସିଲିଟି ମିଳିବ। ଆପଣଙ୍କୁ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ଏଇ ପିଏଫ୍ ବିଷୟରେ, ସମସ୍ତ ଆକ୍ଟ ବିଷୟରେ ଅଲଗା ଅଲଗା ଭିଡ଼ିଓ କରିବି। ଏଇ ଭିଡ଼ିଓଟି କେବଳ ଗୋଟେ ଇନଫର୍ମେସନ୍ ପାଇଁ। ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କ'ଣ ମିଳିବା ଦରକାର, କ'ଣ ମିଳୁଛି, ତାହା ମୁଁ ଜଣେଇବି। ଫ୍ୟାକ୍ଟ୍ରି ଲାଇନ୍ରେ ଯେଉଁମାନେ କାମ କରନ୍ତି, ଇଏସ୍ଆଇସି ବିଷୟରେ ଜାଣିଥିବେ। ତ ଇଏସ୍ଆଇସି ମିଳିବା ଦରକାର। ଆପଣଙ୍କର କିଛି ଆମାଉଣ୍ଟ କଟିଥାଏ, କମ୍ପାନୀ କିଛି ଆମାଉଣ୍ଟ ଦେଇଥାଏ। ଆପଣଙ୍କର କୌଣସି ବି, ଯେକୌଣସି ବି ଇନସିଡେଣ୍ଟରେ ଇଏ କାମରେ ଆସିଥାଏ ଇଏସ୍ଆଇସି। ତ ତାପରେ ଆମେ ଯିବା ବୋନସ୍ ଆକ୍ଟ। ଆପଣଙ୍କୁ ଇୟରଲି ବୋନସ୍ ମିଳିଥାଏ। ଏହା ମିଳୁଛି କି ନାହିଁ ମୁଁ ତ ଜାଣିନି ସମସ୍ତଙ୍କୁ, କିନ୍ତୁ ନିର୍ଦ୍ଦିଷ୍ଟ କମ୍ପାନୀରେ ଏହା ମିଳିଥାଏ। ତ ଏହି ହିସାବରେ ଆପଣଙ୍କୁ ମିଳିବା ଉଚିତ। ଏହା ଗଭର୍ଣ୍ଣମେଣ୍ଟର ରୁଲ୍। ଏଇ ଲେବର ଲରେ ଆପଣମାନେ ପାଇପାରିବେ। ଏହା ଜାଣିବା ଦ୍ୱାରା ଆପଣ ନିଜ କମ୍ପାନୀରେ ମଧ୍ୟ କ୍ଲେମ୍ କରିପାରିବେ, ଆମକୁ ଏ ଫେସିଲିଟି ଦରକାର, ଅନ୍ୟ ସାଇଟ୍ରେ ମିଳୁଛି ଏ ଫେସିଲିଟି। ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କରେ କାମ କରୁଛନ୍ତି, ସେମାନଙ୍କୁ ରହିବା ପାଇଁ ବାସଗୃହ ଦରକାର। ଯେଉଁଠି ବି କାମ କରନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କରେ, କନଷ୍ଟ୍ରକ୍ସନ୍ ପ୍ଲେସ୍ରେ ଆପଣଙ୍କୁ ବହୁତ କିଛି ଫେସିଲିଟି ମିଳିଥାଏ। ଆପଣ ଜାଣିଛନ୍ତି କି ନା ମୁଁ ଜାଣିନି। ଏ ଫେସିଲିଟି ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଗୋଟିଏ ଗୋଟିଏ ଲ, ଆକ୍ଟ ମୁଁ ଅଲଗା ଅଲଗା ଭିଡ଼ିଓ ବନେଇବି। ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ। ମେଟର୍ନିଟି ବେନିଫିଟ୍ ହେଇଗଲା, ଇକ୍ୱାଲ୍ ରେମୁନେରେସନ୍, ଉଚିତ କାର୍ଯ୍ୟ ପାଇଁ ଉଚିତ ମୂଲ୍ୟ। ଆମେ ଦେଖନ୍ତୁ, ଦୁଇ ଜଣ କାମ କରୁଛନ୍ତି ଗୋଟିଏ ଜାଗାରେ, କିନ୍ତୁ ଜଣଙ୍କୁ ବେଶୀ ପଇସା ମିଳୁଛି, ଅନ୍ୟ ଜଣଙ୍କୁ କମ୍ ପଇସା ମିଳୁଛି। ଏଠି ଗଭର୍ଣ୍ଣମେଣ୍ଟ ହିସାବରେ ଦୁଇ ଜଣଙ୍କୁ ସେମ୍ ପଇସା, ସେମ୍ ଆମାଉଣ୍ଟ ମିଳିବା ଦରକାର। ଏମିତି ବହୁତ କିଛି ଆକ୍ଟ ଅଛି, ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ବହୁତ ଏ ବିଷୟରେ ଜାଣିବେ। ବେସିକାଲି ଲୋକ ଚାହୁଁଛନ୍ତି ପିଏଫ୍ ବିଷୟରେ। ପିଏଫ୍ ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ ବନେଇବି। ସେଥିରେ କ'ଣ କ'ଣ ଅଛି, form 19, form 10C, form 20, form 31, form 14, form 13, insurance କ'ଣ, ପେନସନ୍ କ'ଣ, ମୁଁ ସେ ବିଷୟରେ ଏକ ବିସ୍ତୃତ ଭିଡ଼ିଓ ବନେଇବି। ଏଇ ଭିଡ଼ିଓକୁ ଆପଣମାନେ ଅଧିକରୁ ଅଧିକ ଦେଖନ୍ତୁ। ତ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଆକ୍ଟକୁ ନେଇ ଭିଡ଼ିଓ ଆଣିବି। ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।